ପରେ ଆଜି ମୁଁ ଗୋଟେ ବଡ଼ କଥା ଜାଣିପାରିଲି। ବାବା ଗଣେଶ ପୂଜା ଆଗକୁ ଆସୁଛି, ମୁଁ ସେଇଥିପାଇଁ ମାର୍କେଟିଂ ପାଇଁ ଯାଇଥିଲି। ଜିନିଷପତ୍ର କିଣି ସାରିଛି, ଲିପଷ୍ଟିକ୍, ଆଇବନ, କାଜଲ, କେତେ କ'ଣ। ମତେ କ'ଣ ଜଣାଥିଲା ସେ ଜିନିଷଟା ଏତେ ଦାମ ବୋଲି। ନହେଲେ ମୋର ଟିକେ ସେଇ ପାନ ଫାନ ଖାଇକି ଉଠ ନାଲି କରିଦେଇନାହାନ୍ତି। ବହୁତ ପଇସା। ସେଇଠୁ ମୁଁ ଜାଣିପାରିଲି ଗୋଟେ ବଡ଼ କଥା। କ'ଣ କଥା ନା, ଆଗରୁ ଯେ ଝିଅମାନେ ବାହା ହେଇକି ଯାଉଥିଲେ ଶାଶୁଘରକୁ, କାନ୍ଦି କାନ୍ଦି କାହାର ଚେତା ଚାଲି ଯାଉଥିଲା, କିଏ ଯାଉନଥିଲା, ତାକୁ ଟାଣିକି ନେଇ ଗାଡ଼ିରେ ବସଉଥିଲେ। ଏବେ ଟିକେ ଟିକେ ସକ ସକ ହେଇକି ପଳଉଛନ୍ତି ନା ସିଧା ଯାଇକି କାହାର ଭିତରେ। ସେଇଠୁ ଜାଣିଲି ଲୋ, ଏତେ ଟଙ୍କାର ସେମାନେ ମେକଅପ୍ ଜିନିଷ କିଣିଥିବେ, କାହିଁ କାନ୍ଦିକି ସେମାନେ ହେଲା ସେ ମେକଅପ୍ ଧୋଇଯିବନି। ସେଇଥିପାଇଁ ସେମାନେ କାନ୍ଦୁନାହାନ୍ତି ନା। ଆଉ ଏ ଲୋକ ଗୁଡ଼ା ବୁଝୁନାହାନ୍ତି, କହିବେ କ'ଣ ଝିଅଟା କାନ୍ଦୁନି, ସେଇରକ ଚାଲିଗଲା। ସେ କାନ୍ଦିବ କାହିଁକି? କାନ୍ଦିଲେ ମେକଅପ୍ ଧୋଇଯିବନି। ଆଉ ଶାଶୁଘରେ ପହଞ୍ଚିକି କ'ଣ ଦେଖେଇବ? ମେକଅପ୍ ଧୋଇଗଲେ ଅରିଜିନାଲିଟି ମୁହଁଟା ଭଲ ଲାଗିବନି। ତମାନେ କିଛି ଜାଣିନ। ଝିଅମାନେ ତମେ କେହି ବାହାଘର ବେଳେ କାନ୍ଦିବନି। ଏତେ ଟଙ୍କାର ମେକଅପ୍ ସେ ଧୋଇଯିବ ନା, ସେଗୁଡ଼ା ସହି ହବନି। ଜମା ସେ ଖରାପ କାମ କରିବନି, ଜମା କାନ୍ଦିବନି ହେଲା।